ଜୟ ଜଗନ୍ନାଥ ପିଲାମାନେ। ଜୟ ଜଗନ୍ନାଥ। ଆଜି ମୁଁ ତମମାନଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ଟିଏଲଏମ୍ ନେଇକି ଆସିଛି। ଖେଳିବା? ହଁ ମ୍ୟାମ୍। ଆମେ କ'ଣ କରୁଛେ ସବୁଦିନ? ଖେଳି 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 ଶିଖିବା। ତେବେ ଚାଲ, ଆଜି ଆମେ ଖେଳି ଖେଳି ଗୋଟେ ନୂଆ ଜିନିଷ ଶିଖିବା। ସେଇ ନୂଆ ଟିଏଲଏମ୍ଟି ହେଲା ମାପ ନିକିତି। କ'ଣ? ମାପ ନିକିତି। ଏ ମାପ ନିକିତି କ'ଣ? ଆଇରେ ଆମେ କ'ଣ କ'ଣ ଜାଣିପାରିବା? ମିଶାଣ, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ହରଣ ସମାନ। ବଡ଼ ସାନ। ବଡ଼ ସାନ। ବଡ଼ ସଂଖ୍ୟା ବା ସାନ ସଂଖ୍ୟା ଆମେ ଜାଣିପାରିବା ନାଇଁ? ଏଇଠି କ'ଣ ସବୁ ଲେଖା ହେଇଛି? 1, 2, 2, 3, 4। କୋଉ ପର୍ଯ୍ୟନ୍ତ ଲେଖା ହେଇଛି? 16। 16। ଏପଟେ ବି କେତେ ଲେଖା ହେଇଛି? 16। 16 ପର୍ଯ୍ୟନ୍ତ ଲେଖା ହେଇଛି। ଆଇରେ ଆମେ କ'ଣ କରିବା? ମିଶାଣ। ମିଶାଣ ଫେଡ଼ାଣ ଶିଖିବା ଆଉ ବଡ଼ ସଂଖ୍ୟା ସାନ ସଂଖ୍ୟା ଜାଣିବା। କେମିତି ଜାଣିବା ଦେଖ। ତେବେ ଦେଖ, ଇଏ ହେଉଛି ମାପ ନିକିତିର ଚାରୋଟି ଗୁଣ୍ଡୁ। ହେଲା, ଏ ଚାରୋଟି ଗୁଣ୍ଡୁକୁ ନେଇ ଆମେ ବଡ଼ ସାନ ସଂଖ୍ୟା ଜାଣିବା ଆଉ ମିଶାଣ। ଚାରି ପ୍ରକ୍ରିୟା ଆମେ ଗଣିତର ଶିଖିବା: ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତେବେ ଆମେ ଆଗେ ମିଶାଣ, ଫେଡ଼ାଣ, ଗୁଣନ, ହରଣ କରିବା ନା ବଡ଼ ସାନ ଜାଣିବା? ତମେ କୁହ। ବଡ଼ ସାନ। ଓକେ, ବଡ଼ ସାନ ଜାଣିବା। ଆମେ ନେବା 5 5। ଓ କେତେ ନେବା? 9। 5 ଆଉ 9 ସଂଖ୍ୟା ଭିତରୁ କିଏ ବଡ଼ ହେଲା? ତମେ କ'ଣ କରିବ? ଗୋଟେ 5ରେ, ଆସ ଅରବିନ୍ଦ ଆସ, ଗୋଟେ 5 ସଂଖ୍ୟାରେ ଗୁଣ୍ଡୁଟି ରଖ, 9 ସଂଖ୍ୟାରେ ଗୁଣ୍ଡୁଟି ରଖ। ହୁଁ ହୁଁ 5, ହୁଁ ଆଉ 9ରେ ରଖ। କ'ଣ ହେଲା? 9 ସଂଖ୍ୟାଟା ଅଧିକ ହେଲା ନା 5 ସଂଖ୍ୟାଟା ଅଧିକ ହେଲା? 9 ଆଡ଼େ 9 ସଂଖ୍ୟାଟା ଅଧିକ ହେଲା। କେମିତି ଜାଣିଲ? ଅଧିକ ଅଛି। ଅଧିକ ଅଛି, ତେଣୁ 9 ସଂଖ୍ୟାଟା ବଡ଼ ଅଛି। ବଡ଼ ଆଉ 5 ସଂଖ୍ୟାଟା ସାନ। ସାନ ହେଲା। ତେଣୁ ଯିଏ ବଡ଼ ତାକୁ ଆମେ ବଡ଼ ଚିହ୍ନ ଦେବା। ହେଲା, ଏଇରୁ ବଡ଼ ଚିହ୍ନ କୋଉଟା? Very good. ହେଲା, ଏଇଟା ହେଉଛି ବଡ଼ ଚିହ୍ନ, 9 ବଡ଼ ହେଲା। ବାହାର କରିଦିଅ। ଏବେ ସାନ ସଂଖ୍ୟା ଜାଣିବା କି? ହଁ ମ୍ୟାମ୍। ଓ, ସାନ ସଂଖ୍ୟା ତ ଜାଣିଦେଲେ, 5 ସାନ, ତେଣୁ ଏଇଟା ହେଉଛି ସାନ ସଂଖ୍ୟାର ଚିହ୍ନ। ହେଲା, ବର୍ତ୍ତମାନ କ'ଣ କରିବା? ମିଶାଣ, ମିଶାଣ। କ'ଣ କରିବା? ମିଶାଣ। କେତେ କେତେ ମିଶେଇବା ତମେ କୁହ। ଲକି କହ। 5ରେ 3 ମିଶାଇଲେ। ଠିକ୍ ଅଛି। 5 ଯୁକ୍ତ 3, 5ରେ 3 ମିଶେଇବା। ଅରବିନ୍ଦ, ତୁ ଲକିକି ଦେଇଦେ, ସେ 5ରେ 3 ମିଶେଇବ। ତୁ ପୁରା ବାହାର କରିଦେ ଏଇଟା, ଦେ ଗୁଣ୍ଡ ରଖିଦେ। ଯା ଲକି ଯା, 5ରେ 3 ମିଶା। 5ରେ ପ୍ରଥମେ ରଖେ ଗୁଣ୍ଡୁ। 5ରେ। 5 କେଉଁଠି ଅଛି? ଏଟା। ରଖେ। 3, 3 କେଉଁଠି ଅଛି? ଏପଟେ ସଂଖ୍ୟା ରହିବ, ଏପଟେ ସଂଖ୍ୟା ରହିବ ମିଶାଣ। ଏଠି। ହଁ, 3ରେ ରଖେ। ଭେରି ଗୁଡ୍। 5ରେ 3 ମିଶେଇବା। ମିଶା। ବର୍ତ୍ତମାନ ତୁ ଜାଣିଛୁ କି 5ରେ 3 ମିଶେଇଲେ କେତେ? 5। ଜାଣିଛୁ କି 5ରେ 3 ମିଶେଇଲେ କେତେ? ନାଇଁ। ଠିକ୍ ଅଛି। ଏବେ ଧଳା ଗୁଣ୍ଡଟିକୁ ଧରେ, ପ୍ରତ୍ୟେକ ସଂଖ୍ୟାରେ ତୁ ରଖି ରଖି ଯା। ଯୋଉଠି ତୋର ମାପ ନିକିତି ଏମିତି ସମାନ ହବ, 5 ଆଉ 3ର ମିଶାଣ ଫଳ ସେୟା। ତୁ କୋଉ ଶ୍ରେଣୀରେ ପଢୁଛୁ କହିଲୁ? ମୁଁ ବାଲବାଟିରେ ପଢୁଛି ଦିଦି, ପଢୁଛି ଦିଦି। ବାଲବାଟିକାରେ ପଢୁଛ, ଭେରି ଗୁଡ୍। ତେବେ ଧଳା ଗୁଣ୍ଡଟିକୁ ଉଠାଅ ତମେ। ପ୍ରଥମରେ 1ଠୁ ରଖି ରଖି ଯାଅ। ସମାନ ହେଲା କି? ନାଇଁ। ହେଲାନି ତ 2ରେ ରଖ। ହେଲା କି? ଛାଡ଼। 2ରେ ସମାନ ହେଲା କି? ମାପ ନିକିତି ସମାନ ହେଲା? ନାଇଁ। ହେଲାନି, ବାହାର କରିଦିଅ। 3ରେ ରଖେ। ହେଲା କି? ନାଇଁ। ନାଇଁ, ବାହାର କରିଦିଅ। 4ରେ ରଖିଲାକୁ ହେଲା କି? ନାଇଁ। ବାହାର କର। ହେଲା କି? ନାଇଁ। ତାପରେ ଚାଲ, ଯୋଉଠି ମାପ ନିକିତି ସମାନ ହେବ, ତମେ ସେଇଠି ଜାଣିବ ତାର ମିଶାଣ ଫଳ। ହେଲା କି? ହେଲା? ନାଇଁ। ନାଇଁ। 7ରେ ରଖିବ। ହେଲା କି? ନାଇଁ। ଚାଲ, 8ରେ ରଖିବା। ହେଇଗଲା ନା? ସମାନ ହେଲା? ଆରେ ବା! ହେଲେ 5ରେ 3 ମିଶେଇବାରୁ କେତେ ଆସିଲା? 8। 8। ଆମେ କେମିତି ଜାଣିଲେ 8 ବୋଲିକି? ନା ଦିଦି, ମାପ ନିକିତି ସମାନ ହେଇଗଲା। ନିକିତି ସମାନ। Very good. Pintu, ତୁ ବୁଝିଲୁ? କ'ଣ ବୁଝିଲୁ? ଲକି, ସାଇଡ୍ ହେ ତୁ। ଠିଆ ହେଲା। ଆରେ ପିଣ୍ଟୁ, ଠିଆ। ତୁ କ'ଣ ବୁଝିଲୁ ଏଠି କହିଲୁ? 5ରେ 5ରେ 3 ମିଶେଇବାରୁ କେତେ ଆସିଲା? 8। 8 ଆସିଲା। କେମିତି ଜାଣିଲେ 5ରେ 3 ମିଶେଇଲେ 8 ବୋଲି? ନାଇଁ ଦିଦି, ମାପ ନିକିତି 8ରେ ସମାନ ହେଲା। Very good. ଆଉ କେତେ ମିଶେଇବା କହିଲ? କାଲିକି ଆମେ ଫେଡ଼ାଣ ଶିଖିବା। ମାପ ନିକିତିରେ କ'ଣ ଶିଖିବା କାଲିକି? ଫେଡ଼ାଣ ଶିଖିବା। ମୁଁ ତୁମକୁ ଆଉ ଛୋଟ ଛୋଟ ମିଶାଣ ଦେବି, ତମେ ଏବେ କରିବ। କରିବ ନା? କରିବ ନା? ହଁ। Very good.